ପୁଷି ବନ୍ଧା ଚାଲିଛି ଫୁଲ ପାଇଁ ଲାଗିଯିବ ମେହେନ୍ଦି। କେତେ ଫୁଲ ନେଇକି ଆସିବ ଦେଖିବା ଆଜି। ଆମର ଶୁଭା ଆସି ଭାଣିଜୀ ମୋର ପହଞ୍ଚିଗଲେ ଉଷା ପାଇଁ। ହଁ ପତ୍ନୀ ବନଉଛନ୍ତି ଏଇଟା କ୍ରିଷ୍ଣା ବାବାର କୁକୁରଟା। ତା ବେକ ଟିକେ ପକେଇଦେଲୁ, ବେକ ଟିକେ ମାଳ କରିକି ପକେଇଦେଲୁ। ତା ଶୁଭ ଦିଦି ଆଣିଛି କୁରକୁରି ମାଳ। ଏଇ ପଛପଟା ଆସି କୁକୁର ଛିଡ଼ା ହେଲାଣି, ସେ ତ ନେଇ ଖାଇବ। ସବୁ କ'ଣ କରୁଥିଲେ ତ ମମି? ଆଉ ଭାଇ? ଆଉ ତୋ ବାପା ଦୋକାନରେ ଥିଲେ? ହଉ ଡ୍ରେସ୍ ଟିକେ ଚେଞ୍ଜ କରିଦେ। ଏଇଟା କରିକି ଏକ୍ସଟ୍ରା ଆଉ
ରାତି 3ଟା ବେଳେ ନାଇଁ ସରିବନି ଆମର। ରାତି 3ଟା ବେଳେ ସରିବନି ବାବାନି। 5 ଜଣ ଅଛି। ହଁ 10:40 ହେଲାଣି। 11ଟା କ'ଣ ଟାଇମ୍ଟା ଭାବୁଛୁ କ'ଣ ରେ ୟାର ଆମର ଏଇଟା ଦେଖନ୍ତୁ ଚାଲିଛି ମେହେନ୍ଦି ପଚା ବେଳେ ମାରିକି।